खबर प्रसारण पर सांबादिकों को धमक। आम ब्रह्मकेला न्यूजर बांकी सदर संवाददाता मृत्युंजय प्रधान को धमक। फोन जोगे धमक देले बीजेपी कुजी नेता। कटक जिला बांकी थाना अंतर्गत पुईचा पंचायतर कढ़मल ग्राम आड़हुड़ार एक क्षुद्र जलसेचन कार्य चलुला। ଏହି କାମର ନାମ କ୍ୟାପେସ୍ ରୋଡ୍ ବୋଲି ଜଣାପଡ଼ିଛି। ସେ ସମୟରେ ଫଳକ ମରାଯାଇ ନଥିଲା। କାମଟି ଅତି ନିମ୍ନମାନର ଥିବା ସହିତ ମେସିନ୍ ମାଧ୍ୟମରେ କରାଯାଇଥିଲା, ଯାହା ନିୟମ ବିରୁଦ୍ଧ। ଏହି ବିଷୟରେ ଖବର ପ୍ରସାରଣ ହେବା ପରେ ଠିକାଦାର ମହାଶୟ ଅତ୍ୟନ୍ତ ରାଗିଯାଇ ସାମ୍ବାଦିକଙ୍କୁ ହତ୍ୟା ଧମକ ଦେଇଛନ୍ତି। ସାମ୍ବାଦିକଙ୍କୁ କୁହାଯାଇଛି, ତୁମେ ଆସିବ ନା, ନହେଲେ 20 ଜଣ ଗୁଣ୍ଡାଙ୍କୁ ନେଇ ତୁମ ଘରକୁ ଯିବି। ଶୁଣନ୍ତୁ କ'ଣ କହୁଛନ୍ତି ଠିକାଦାର ଓ ବିଜେପିର କୁଜି ନେତା। ଜୟ ଜଗନ୍ନାଥ। ତମେ ଗୋଟେ କାମ କରିବ ନା, ତମ ପାଖକୁ ଏଠୁ 10-20 ଜଣ ଯିବେ କଢାମଲରୁ। ଆସୁନାହାନ୍ତି 20 ଜଣ ଯଦି ଆସୁଛନ୍ତି ଆସନ୍ତୁ, କିଛି ଅସୁବିଧା ନାହିଁ। କଥାବାର୍ତ୍ତା ନାଇଁ କଢାମଲର ଦେଖ ତମ ନାଇଁ କଢାମଲ ଯଦି 20 ଜଣ ଆସିବାକୁ କିଏ ଚାହୁଁଛନ୍ତି ଆସନ୍ତୁ, କିଛି ଅସୁବିଧା ନାହିଁ। ଶୁଣ, ଜାଣିପାରୁଛ ମୁଁ ଶ୍ୟାମଲ ବାବୁ କହୁଛି କଢାମଲ। ଶ୍ୟାମଲ ବାବୁ ଜୟ ଜଗନ୍ନାଥ ଭାଇ କୁହନ୍ତୁ। ଜୟ ଜଗନ୍ନାଥ। ଆସିକି କାମ ଦେଖୁନ, ମିଛ ନେଉଛି ନା ତମ ଏଠି କଣ ଲୋକ ପାଇଁ ଏଟା କଣ ଏନଆରଜିଏସ୍ ହେଇଛି? ଲୋକ ଛାଡିକି ମେସିନ୍ ଖୋଲା ହଉଛି। ଭାଇ ଏନଆରଜିଏସ୍ ହଉ କି ଯେକୌଣସି ହଉ, ଆପଣ ବୁଝି ଦିଅନ୍ତୁ ସରକାରଙ୍କ ଗାଇଡ ଲାଇନ ହିସାବରେ ଏନଆରଜିଏସ୍ ହଉ କି ଯେକୌଣସି କାମ ହଉ ଲେବର ମାନେ କରିବେ, ମେସିନ୍ କିଛି କରିବାର ନାହିଁ। ତମେ ଆସୁନ, ଲେବର କାମ କରୁଛ ନା, ଦେଖିଲେ ଜାଣିବ। ଆରେ ବାବା, ମୁଁ ନିଜେ ଯାଇଥିଲି। ମୋ ପାଖରେ ଯୋଉ ଭିଜୁଆଲ ବସିଛି, ଏରା କଣ ମିଛ ଭିଜୁଆଲ ପକେଇଛି? ମୁଁ ନିଜେ ଯାଇଥିଲି, ସମସ୍ତେ ଜାଣିଛନ୍ତି। ଯୋଉ ଏଇ ଯୋଉ ମୋର ମୁଁ କହିଲି ମୁଣ୍ଡେଇକି ରାସ୍ତାରେ ଆସିକି ତାର ଇଏ ଅଛି। ଆପଣ ବୁଝି ଦିଅନ୍ତୁ, ମୁଁ ସେ କଥା କହିପାରିବିନି, କିନ୍ତୁ ଯେକୌଣସି ଗୋଟେ କାମ ହବ। ଶୁଣ, ଆମର ଯଦି ବୁଝିବା କଥା, ଆମେ ଜେଇକି ଡାକିବା, ତମେ ଆସିବ। ଶୁଣ, ଜେଇଙ୍କ ବାଇକ୍ ଲଗେଇବା, ତମେ କହିବ। ବାବା ଜେଇ କଣ ସିଏ ତା ମନେ ଜେଇ ମୋ ପାଖକୁ ଆସିବ, ମୁଁ କଣ ଯିବି ଜେଇ ପାଖକୁ? ନାଇଁ ତମେ ତମେ ଅଯଥା କାହା କଥାରେ କାମ ଡିଷ୍ଟର୍ବ କରନି। ନିମ୍ନମାନର କାର୍ଯ୍ୟ କରିଥିବା ସତ୍ତ୍ୱେ ଠିକାଦାର ନିଜ ଭୁଲକୁ ସ୍ୱୀକାର କରୁନାହାନ୍ତି, ବରଂ ସାମ୍ବାଦିକଙ୍କ ଉପରେ ଦୋଷ ଲଦୁଛନ୍ତି ଏବଂ ନିଜକୁ ଠିକ୍ ପ୍ରମାଣିତ କରିବାକୁ ଚେଷ୍ଟାରତ। ସନ୍ଦେହ ରହିଛି ଯେ ନିମ୍ନମାନର କାର୍ଯ୍ୟ କରି ସରକାରଙ୍କ ଟଙ୍କା ହଡପ କରାଯାଇ ଏହି କାମ କରାଯାଇଛି। ଯଦି ଏହି କାର୍ଯ୍ୟର ବିଲ୍ କରାଯାଏ, ତେବେ ଏଥିରେ ଜେଇ ଠିକାଦାରଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ସମ୍ପୃକ୍ତ ଥିବା ଜଣାପଡ଼ିବ। ଏହାପରେ ଭିଜିଲାନ୍ସ ତଦନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକେଳା ନ୍ୟୁଜ୍।